ସାତଥର ବିଧାୟକ ହେବା କମ୍ ଗୌରବର କଥା ନୁହେଁ, ଜନସାଧାରଣ ଭଲ ପାଉଥିବା ତାଙ୍କଠୁ ଜଣାପଡ଼େ। ଛାତ୍ର ଓ ଯୁବ ରାଜନୀତିରୁ ସଂଘର୍ଷ କରି ସେ ରାଜନୀତିର ଶୀର୍ଷ ସ୍ଥାନରେ ପହଞ୍ଚିଲେ, ନିଶ୍ଚିତ ଭାବରେ ଭବିଷ୍ୟତ ଯୁବ ସମାଜ ପାଇଁ ଏକ ପ୍ରେରଣା ଏବଂ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଏକ କ୍ଷତି ହେଲା। ଏ ପିପିଲି ଡେଲାଙ୍ଗବାସୀଙ୍କ ପ୍ରତି ମୁଁ ସମ୍ବେଦନା ଜ୍ଞାପନ କରୁଛି, ତାଙ୍କ ପରିବାର ପ୍ରତି ସମ୍ବେଦନା ଜ୍ଞାପନ କରୁଛି ଏବଂ ଶ୍ରୀ ମହାରଥୀଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।